କାହାକୁ ନିନ୍ଦା କଲେ କ'ଣ ହୁଏ? ଦେବତାଙ୍କୁ ନିନ୍ଦା କଲେ ବଳନ୍ୟାସ ହୁଏ, ବ୍ରାହ୍ମଣଙ୍କୁ ନିନ୍ଦା କଲେ କୁଳକ୍ଷୟ ହୁଏ, ଭାଗବତକୁ ନିନ୍ଦା କଲେ ପ୍ରାଣୀ ନର୍କରେ ପଡ଼େ, ମାଙ୍କୁ ନିନ୍ଦା କଲେ ଜନ୍ମ ଜନ୍ମ ଧରି ରୋଗୀ ହୁଏ, ପିତାଙ୍କୁ ନିନ୍ଦା କଲେ ସର୍ପମୁଖରେ ପ୍ରାଣ ଯାଏ, ଗୁରୁଙ୍କୁ ନିନ୍ଦା କଲେ ବିଦ୍ୟାନାଶ ହୁଏ, ଶାସ୍ତ୍ରକୁ ନିନ୍ଦା କଲେ ବ୍ୟକ୍ତି ଚକ୍ଷୁହୀନ ହୁଏ, ଆଉ ଜପକୁ ନିନ୍ଦା କଲେ ବ୍ୟକ୍ତିର ଭାଗ୍ୟ ଖରାପ ହୁଏ। ତେଣୁ ଏସବୁ ଭୁଲରେ କେବେ ବି ନ କରିବାକୁ ଚେଷ୍ଟା କରନ୍ତୁ। ମୋବାଇଲ ମାୟାରୁ ସତର୍କ ରୁହ। ମୋବାଇଲ ଆସିଲା ଘଣ୍ଟାର ଶେଷ, ମୋବାଇଲ ଆସିଲା କ୍ୟାମେରାର ଶେଷ, ମୋବାଇଲ ଆସିଲା ଟର୍ଚ୍ଚର ଶେଷ, ମୋବାଇଲ ଆସିଲା ରେଡିଓର ଶେଷ, ମୋବାଇଲ ଆସିଲା ଗୀତର ଶେଷ, ମୋବାଇଲ ଆସିଲା ଚିଠିପତ୍ରର ଶେଷ, ମୋବାଇଲ ଆସିଲା କାଲକୁଲେଟରର ଶେଷ, ମୋବାଇଲ ଆସିଲା ଶାନ୍ତିର ଶେଷ।